ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଗଡ଼ିଲା ଚାରି ଆତଙ୍କବାଦୀଙ୍କ ମୁଣ୍ଡ। ଅନନ୍ତନାଗରେ ପୋଲିସ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, ଚାରି ଆତଙ୍କୀ ନିହତ। ପୋଲିସର ସର୍ଚ୍ଚ ଅପରେସନ ଜାରି, ପୁରା ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ନେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇଦିଅନ୍ତୁ। କାଶ୍ମୀରରେ ଆତଙ୍କବାଦୀଙ୍କ ବିରୁଦ୍ଧରେ ଚାଲିଥିବା ଲଢ଼େଇରେ ବୁଧବାର ଦିନ ଭାରତୀୟ ସେନାକୁ ବଡ଼ ସଫଳତା ମିଳିଛି। ତେବେ ଅନନ୍ତନାଗ ଜିଲ୍ଲା ସାଲଗୁଲ ଜଙ୍ଗଲରେ ସେନା ଗୁଳିରେ ଚାରି ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ମରିଥିବା ଆତଙ୍କବାଦୀମାନଙ୍କ ପରିଚୟ ମିଳିପାରିନାହିଁ। ଆତଙ୍କବାଦୀଙ୍କ ମୃତ୍ୟୁ ପରେ ସେନା ସେମାନଙ୍କଠାରୁ ଅନେକ ମାରଣାସ୍ତ୍ର ଜବତ କରିଛି। ଅନ୍ୟ କିଛି ଆତଙ୍କବାଦୀ ଜଙ୍ଗଲରେ ଲୁଚିଥିବା ସନ୍ଦେହ କରି ସେନା ତରଫରୁ ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। ପୋଲିସର ଜଣେ ବରିଷ୍ଠ ଅଧିକାରୀ ଚାରି ଆତଙ୍କବାଦୀଙ୍କ ମୃତ୍ୟୁ ନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଏହି ଆତଙ୍କବାଦୀମାନେ କେଉଁ ସଂଗଠନ ସହିତ ଜଡ଼ିତ ଓ ସେମାନଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ଏହାସହ ପୁରା ଅନନ୍ତନାଗ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିବା ପୋଲିସ ଅଧିକାରୀ ଜଣକ ସୂଚନା ଦେଇଛନ୍ତି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଏକ ବିଶ୍ୱସନୀୟ ସୂତ୍ରରୁ ଖବର ମିଳିଥିଲା କି ସାଲଗୁଲ ଜଙ୍ଗଲରେ କିଛି ଆତଙ୍କବାଦୀ ଲୁଚି ରହିଛନ୍ତି। ଖବର ପାଇବା ପରେ ଜାମ୍ମୁ କାଶ୍ମୀର ପୋଲିସର ଏସ୍ଓଜି ସେନା, ସିଆର୍ପିଏଫ୍ ଓ ସିଆର୍ପିଏଫ୍ର ଟିମ୍ ଜଙ୍ଗଲରେ ପହଞ୍ଚି ସର୍ଚ୍ଚ ଅପରେସନ୍ ଆରମ୍ଭ କରିଥିଲେ। ଏହାକୁ ଦେଖି ଆତଙ୍କବାଦୀମାନେ ସୁରକ୍ଷା ବଳ ଉପରେ ଗୁଳି ଚଳାଇବା ଆରମ୍ଭ କରିଦେଇଥିଲେ। ଜବାବରେ ସୁରକ୍ଷା ବଳ ବି ଗୁଳି ଚଳାଇଥିଲେ। ଏଭଳି ଭାବେ 3-4 ଘଣ୍ଟା ଧରି ଉଭୟ ପକ୍ଷ ତରଫରୁ ଗୁଳି ବିନିମୟ ହୋଇଥିଲା। ଏଥିରେ 4 ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଏହାପରେ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଏହାର ରିପୋର୍ଟ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ଏନେଇ ଚ୍ୟାନେଲ ସହ କନେକ୍ଟ ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।